ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜିଠାରୁ ପଞ୍ଚକ ବ୍ରତ ଆରମ୍ଭ। ତ ପଞ୍ଚକ ବ୍ରତ କ'ଣ ପାଇଁ କରନ୍ତି? ଏହାକୁ ଭୀଷ୍ମ ପଞ୍ଚକ କ'ଣ ପାଇଁ କୁହାଯାଇଥାଏ? ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଭିଡ଼ିଓଟି ଭଲ ଲାଗିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶେଷ 5 ଦିନକୁ ଭୀଷ୍ମ ପଞ୍ଚକ କୁହାଯାଇଥାଏ। ଏହି ବ୍ରତ କଲେ 1000 ଏକାଦଶୀର ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରାଣ ଅନୁଯାୟୀ, ମହାଭାରତ ଯୁଦ୍ଧ ଶେଷ ହେବା ପରେ ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇ ରହିଥିଲେ। ତାଙ୍କୁ ଇଚ୍ଛା ମୃତ୍ୟୁର ବର ମିଳିଥିବାରୁ ଶୁଭ ସମୟକୁ ଅପେକ୍ଷା କରିଥିଲେ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ସେ ଜଳପାନ କରିବାକୁ ଇଚ୍ଛା ପ୍ରକାଶ କରିଥିବାରୁ ଅର୍ଜୁନ ବାଣ ମାରି ଗଙ୍ଗା ଜଳର ଧାରା ଉତ୍ପନ୍ନ କରିଥିଲେ, ଯାହା ପିତାମହ ଭୀଷ୍ମଙ୍କୁ ତୃପ୍ତ କରିଥିଲା। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ସହିତ ପିତାମହ ଭୀଷ୍ମଙ୍କ ଠାରୁ ରାଜଧର୍ମ, ମୁଖ୍ୟ ଧର୍ମ ଏବଂ ଦାନ ଧର୍ମ ବିଷୟରେ ଶୁଣିଥିଲେ। ଭୀଷ୍ମଙ୍କ ଜ୍ଞାନରେ ପ୍ରସନ୍ନ ହୋଇ ଭଗବାନ ଶ୍ରୀକୃଷ୍ଣ କହିଲେ, ଆଜି ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି 5 ଦିନ ଜଳ ଅର୍ଘ୍ୟ ଦାନ ଯିଏ କରିବେ, ସେମାନେ ମୋତେ ତୃପ୍ତ କରିବେ। ଏହି 5 ଦିନ ଭୀଷ୍ମ ପଞ୍ଚକ ରୂପେ ପ୍ରତିବର୍ଷ ପାଳିତ ହେବ। ସେବେଠାରୁ ଏହା ପାଳିତ ହେଇ ଆସୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।